ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ଝିଅ କହିଲା, "ମାମା, ମୋ ପାଇଁ ଗୋଟେ ବାଇଗଣ ଭାଜ ନା।" ମୁଁ କହିଲି, "ହଉ, ଠିକ୍ ଅଛି।" ମୁଁ କ'ଣ କଲି, ବାଇଗଣ ନେଇଗଲି। ବାଇଗଣ କେମିତି ଗୋଲ ଗୋଲ କରିକିରି କାଟିଦେଲି। ଆଉ ମୁଁ ଏଠି ବାଇଗଣକୁ ଧୋଇକିରି ଭଲ ଭାବରେ ନେଇ ଆସିଛି। ଏବେ ଗୋଟିଏ ପାତ୍ରରେ ରଖିଦେଇଛି। ଆପଣମାନେ କମ୍ ବେଶୀ ଆପଣମାନଙ୍କ ପରିବାର ହିସାବରେ କରିପାରିବେ। ମୁଁ ଯେହେତୁ ଝିଅ ଆଉ ମୁଁ ମୋ ହିସାବରେ କରିଛି। ଏଠି ସ୍ୱାଦ ଅନୁଯାୟୀ, ମାନେ ବାଇଗଣ ଯେତିକି ଲୁଣ ଲାଗିବ ସେତିକି ଲୁଣ ପକାଇ ଦେଇଛି ଆଉ ହଳଦୀ ମଧ୍ୟ ଦେଇଦେଇଛି। ବନ୍ଧୁଗଣ, ଆପଣ ତ ଜାଣିପାରୁଥିବେ ମୋର ବି ଦେହଟା ଖରାପ ଅଛି, କାହିଁକିନା ମୋର ଯେଉଁ ସ୍ୱର କେତେ ସୁନ୍ଦର ଶୁଭୁଛି, ଆପଣମାନେ ତ ଜାଣିପାରୁଥିବେ। ମୁଁ ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଦେହଟା ବହୁତ ଖରାପ ଥିଲା। ଭାବିଲି ଆଜି ତ ଟିକେ ଭଲ ହେଇଛି, ତ ଭିଡ଼ିଓଟା ଛାଡ଼ିଦିଏ। ଆଉ ସେମିତି କିଛି ତ ଖାଇବା କରିପାରୁନଥିଲି, ବାସ୍ ଏଇ ଝିଅ କହିବାରୁ ବାଇଗଣ ଟିକେ ଭାଜିଦେଲି। ଏବେ ମୁଁ କ'ଣ କରୁଛି, ଟିକେ ଲଙ୍କାଗୁଣ୍ଡ, ମାନେ ଅଧ ଚାମଚ ଲଙ୍କାଗୁଣ୍ଡ ଏଠି ଦେଇଦେଉଛି। ଦେଲା ପରେ ନା ଆକୁ ମୁଁ କ'ଣ କରିବି, ଭଲ ଭାବରେ ଗୋଳେଇକିରି ଛାଡ଼ିଦେବି, ଟିକେ ସମୟ ଛାଡ଼ିଦେବି। ଦେଖନ୍ତୁ, ମୁଁ ତ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ଦେଇ ସାରିଲିଣି। ହଁ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଏମିତି ବାଇଗଣ ଭାଜିକିରି ଖାଇଥିବେ ଆଉ ମୁଁ ବି ଆଜି ଭାଜୁଛି। ଆକ୍ଚୁଆଲି ବାଇଗଣ ଭଜାଟା ବହୁତ ଭଲ ଲାଗେ ନା ଖାଇବାକୁ। କିଛି ଆଉ ଦରକାର ନାହିଁ। ବାଇଗଣ ଏମିତି ଟିକେ ଭାଜିଦେବ, ବେସନ ପକାଅ କି କର୍ଣ୍ଣଫ୍ଲାୱାର ପକାଅ କି ଏମିତି ଖାଲି ଭାଜ, ସତରେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡକୁ ଭଲ ଭାବରେ ବାଇଗଣରେ ଏମିତି ଲଗାଇ ଦେଉଛି, ଯେମିତିକି ସବୁ ଜିନିଷ ବାଇଗଣ ଭିତରେ ଭଲ ଭାବରେ ପଶିଯିବ। ଦେଖନ୍ତୁ, ମୁଁ ତ ଏମିତି ଗୋଟା ଗୋଟାକୁ ଏମିତି ଭଲ ଭାବରେ ଲଗେଇକିରି ତାକୁ ଛାଡ଼ିଦେବି। ଏବେ ମୁଁ କ'ଣ କରିବି, କର୍ଣ୍ଣଫ୍ଲାୱାରରୁ, ଦେଖନ୍ତୁ, କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାରରୁ 1ରୁ 2 ଚାମଚ ତା ଦେହରେ ଦେଇକିରି ଆକୁ ଭଲ ଭାବରେ ଗୋଳେଇବି। କାହିଁକିନା ବେଶୀ କର୍ଣ୍ଣଫ୍ଲାୱାର ଦେବିନି, କାହିଁକିନା ଟାଣ ହେଇଯିବ। ମୁଁ ବେଶୀ ଦେବିନି, ମୁଁ ଯେତିକି ଦରକାର ସେତିକି ହିଁ ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଉଛି। ଆପଣମାନେ ବି ଏମିତି ବହୁତ ଥର କରିଥିବେ ଆଉ ଖାଇଥିବେ। ସତରେ ଖାଇବାକୁ ବହୁତ ଭଲ ଲାଗେ। ହଁ ବନ୍ଧୁଗଣ, କହୁଥିଲି ପରା, କିଛି ଦିନ ହେଲାଣି ଥଣ୍ଡା ଟିକେ ଲାଗୁଥିଲା। ଥଣ୍ଡା ହେଇ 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 ତାକୁ ଜ୍ୱରରେ ପରିଣତ କରିଦେଲି, କାହିଁକିନା ଏକା ଯେହେତୁ ରହୁଛି, ପିଲାକୁ ନେବା ଆଣିବାରେ ବର୍ଷାରେ ଓଦା ହେଇଯାଉଛି। ଆଉ ଏମିତି ଦୁର୍ଗା ପୂଜା ପାଇଁ ଟିକେ କାମ ପ୍ରେସର ବି ପଡ଼ିଯାଇଥିଲା। ଏମିତି ସବୁ ହେଇକି ଟିକେ ଦେହ ଖରାପ ହେଇଗଲା। ଆଉ ଠିକ୍ ଅଛି, ସମସ୍ତଙ୍କର ହେଉଛି, ଏଇଟା କିଛି ନୂଆ କଥା ନୁହଁ, ସମସ୍ତଙ୍କର ହେଉଛି। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଇକରି ଭଲ ଭାବରେ ତାକୁ ଗୋଳେଇ ନେଉଛି। ଦେଖୁଛନ୍ତି, ଏମିତି ଗୋଳେଇ ନେଉଛି। ଆଉ ସାଙ୍ଗେ ସାଙ୍ଗେ ଗୋଳେଇକିରି ହିଁ ମୁଁ ଭାଜିବି, ନହେଲେ ସେ ନହେଲେ ପାଣି ବାହାରି ଆସିବ। ଏବେ ମୁଁ କ'ଣ କରୁଛି, ଗୋଟେ ମାନେ ପ୍ୟାନ୍ଟା ବସଉଛି ଏମିତି। ଆପଣମାନେ କଡ଼େଇରେ ଚାହିଁଲେ ବି କରିପାରିବେ। ମୁଁ ଏମିତି ଗୋଟେ ପ୍ୟାନ୍ ନେଇଯାଇଛି ଆଉ ଗ୍ୟାସ୍ ମଧ୍ୟ ଅନ୍ କରିଦେଇଛି, ଯେମିତିକି ଗରମ ହେଇଯିବ। ଗରମ ହେଲା ପରେ କ'ଣ କରିବି, ମୁଁ ଏଠି ସୋରିଷ ତେଲ ଦେଇଦେବି। ଆପଣମାନେ ଚାହିଁଲେ ଛାଣି ବି ପାରିବେ ରିଫାଇନ୍ ତେଲ ଦେଇ। ଏଠି ମୁଁ ସୋରିଷ ତେଲର ବ୍ୟବହାର କରୁଅଛି। ସୋରିଷ ତେଲ ଯେତେବେଳେ ଆମର ଭଲ ଭାବରେ ଗରମ ହୋଇଯିବ, ସେଇ ମୁହୂର୍ତ୍ତରେ ମୁଁ କ'ଣ କରିବି, ବାଇଗଣ ଗୁଡ଼ାକୁ ଏମିତି ଯେତିକି ଜାଗା ଧରିବ, କାହିଁକିନା ମୁଁ ତ ଏଠି ଛୋଟ ପ୍ୟାନ୍ଟା ନେଇଛି, ଯେତିକି ଜାଗା ଧରିବ ମୁଁ ସେତିକି ହିଁ ଦେବି। ଆପଣମାନେ ଯଦି ବଡ଼ ଇଏ ନେଇଥିବେ, ତାହେଲେ ଆପଣମାନେ ସବୁ ମଧ୍ୟ ଦେଇପାରିବେ। ଏଠି ମୁଁ ତିନିଟା ଜାଗା ଧରିଲା, ମୁଁ ସେଇ ତିନିଟା ଦେଇକି ତାକୁ ଭଲ ଭାବରେ ଭାଜି ନେଉଛି, ଯେମିତିକି ଲାଲ ଲାଲ ହୋଇକରି ଭାଜିଯିବ। ଆଉ ଆ ସହିତ ମୁଁ ଆହୁରି ବି କିଛି କରିଥିଲି, କିନ୍ତୁ ଏଇ ବାଇଗଣଟା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ଲାଲ ଲାଲ କରି ଭାଜି ଦେଇଛି। ଆଉ ମୋତେ ଲାଗୁଛି ବୋଧେ ସବୁ ଛୋଟ ପିଲାଙ୍କର ଏସବୁ ବହୁତ ଭଲ ଲାଗେ। ଛୋଟ ପିଲାଙ୍କୁ, ମୋ ଝିଅକୁ ତ ବହୁତ ଭଲ ଲାଗେ। ଆଉ ସେ ପ୍ରାୟ ସେମିତି କହେ, "ମାମା, ମୋ ପାଇଁ ଟିକେ ବାଇଗଣ ଭାଜି ଦିଅ।" ଆଉ ଯେଉଁଦିନ ମୁଁ ଡାଲମା କରେ, ମୋ ଝିଅ ଡାଲମା ଖାଇବାକୁ ଜମା ଭଲ ପାଏନି। ଆଉ ମୋତେ ଡାଲମା ବହୁତ ଭଲ ଲାଗେ। ମୋତେ କ'ଣ, ଆମ ଓଡ଼ିଆ ଘରେ ତ ସମସ୍ତଙ୍କୁ ଡାଲମା ହିଁ ଭଲ ଲାଗେ। ଆଉ ଡାଲମା ବିନା ତ ଆଉ ଗୁରୁବାର ସୋମବାର ହିଁ ଯେମିତିକି ଆମର ଆଉ ଖାଇବା ହୁଏନି। ଡାଲମା ବିନା କିଛି ହଉ ନ ହଉ, ଘରେ ଡାଲମାଟା ମେଣ୍ଡେଟରୀ। ତ ଝିଅ ତ ମୋର ଟିକେ ଭଲ ପାଏନି, ସେଥିପାଇଁ ମୁଁ ବାଇଗଣ ଟିକେ ଏମିତି ଭାଜିଦେଲେ ସେ ଆଉ କିଛି କହେନି। ମାନେ ତାକୁ ମୁଁ ଖୁଆଇଦିଏ। ଡାଲମା ଯେଉଁଦିନ କରେ, ମୁଁ ତାକୁ ଖୁଆଇ ଦିଏ। ଆଉ ଯଦି ମାନେ ବାଇଗଣ ଭାଜିନି, ଡାଲମା କି ଆଳୁ ଚକଟା, ସେ ଆଳୁ ଖାଏନି। ଆଜିକାଲିକା ପିଲା ବି ଏତେ ନାଟକ, ଛୁଆ ସବୁ ଆଳୁ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମୋ ଝିଅ ଆଳୁ ଖାଇବନି। ତ କ'ଣ କରିବି, କିଛି ତ ଆଉ କରିପାରେନି। ଏଇ ଯେଉଁଦିନ ଟିକେ ଡାଲମା କରେ, ମୋର ତ ଟିକେ ପସନ୍ଦ ଡାଲମାଟା। ଆଉ ଡାଲମା କରିଦେଲେ ବି ଟିକେ ସୁବିଧା ନା, ମା ଝିଅରେ କ'ଣ କରିବି ରୋଷେଇ। ତ ଡାଲମା ଟିକେ ଯେଉଁଦିନ କରେ ମୁଁ ଏମିତି ବାଇଗଣ ଟିକେ ଭାଜିଦିଏ। ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ ଆପଣମାନଙ୍କ ପିଲା କ'ଣ ଖାଆନ୍ତି ନା ଏମିତି ମୋ ଝିଅ ଭଳିଆ ହଇରାଣ କରନ୍ତି। ଦେଖନ୍ତୁ ବାଇଗଣ ତ ସବୁ ଭାଜି ହେଇଗଲାଣି, ମୁଁ ଏବେ ସବୁ ପ୍ଲେଟ୍ରେ ଦେଇଦେଇଛି। ଦେଖୁଛନ୍ତି କେତେ ବଢ଼ିଆ ଦେଖାହେଉଛି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।